ରାତିରେ ରହିଥିଲୁ ଏଠି ଯାତ୍ରା ଦେଖିଥିଲୁ ଆଉ ସକାଳୁ ପଳେଇ ଆସିଲୁ ପାଖରେ ବୋଲି ପଳେଇ ଆସିକି ଏଠି ଆସି କାମ ସାରିକି ମୁଁ ଗାଧୋଇ ପିଧେଇକି ଏଠି ଭାତ ମୋର ହେଇସାରିଲାଣି। ଏଠି ଡାଲମା ସିଝେଇକି ରଖିଛି। ଏଠି ବାଇଗଣ ବିଲାତି ଏଠି ବଡ଼ି ସବୁ ମୁଁ ବନେଇକିନା ରଖିଛି ଏଇଟା ଖାଇବା ପାଇଁ। ଟାଇମ୍ 10ଟା ବାଜିଲାଣି। ତ ଏ ବାବୁ ଆମର ତାଙ୍କର ଯାତ୍ରା ଦେଖି ଆସି ଶୋଇଛନ୍ତି। ମୋ ହାଲତ ଦେଖୁନାହାନ୍ତି କ'ଣ ହେଇଛି। ପ୍ରଭୁ ମୋତେ ନିଦ ଆସୁଛି ମୁଣ୍ଡ ଖରାପ ଆଉ ଟେନସନ୍ ଗୋଟେ ଭାବିନଥିଲି କାଲି ଯାଇକି ମୋ ସହିତ ବି ଏମିତିଆ ହେବ। ଏଇଟା ମୋର ଇମିଡ଼ିଏଟଲି ଦରକାର ହେଲା ମୁଁ ଆଣିଲି ଦୋକାନରୁ। ଏଇଟା କ'ଣ ପାଇଁ ଆଣିଲି ତ ଜାଣିପାରୁଥିବେ ଆଉ କ'ଣ କହିବି। ଆଉ ଗୋଟେ କଥା କହିବେ ମାନେ ମୁଁ ଗୋଟେ ରାତି ଅନିଦ୍ରା ହେଇକି ରିଏଲାଇଜ୍ କଲି କି ଯଦି ଆମେ ଗୋଟେ ରାତି ଅନିଦ୍ରା ହେଇକି ଆମକୁ ଥକା ଲାଗୁଛି ଦେହ ଅସୁସ୍ଥ ଲାଗୁଛି ମୁଣ୍ଡ କାନ ବୁଲଉଛି ଯଦି ଆମର ଏତେ ପ୍ରକାର ହେଉଛି ଯେତେ ସବୁ ମୋର ଭାଇ ଭଉଣୀ ଅଛନ୍ତି କି ଯିଏ ବି ହଉ ଲେଡ଼ିଜ୍ ଜେଣ୍ଟସ୍ ଏମିତି ନାଇଟ୍ ଡ୍ୟୁଟି କରୁଛନ୍ତି ସତରେ ଭାଇ ମାନିବାକୁ ପଡ଼ିବ ରେ ସାଲୁଟ୍ ତାଙ୍କୁ। କେମିତି ମାନେ କେମିତି ସେ କଣ୍ଟ୍ରୋଲ୍ କରୁଛନ୍ତି ନିଦକୁ ସତରେ ମାନିଗଲି। ଶୁଭୁଛି ନା? ହଁ ଚାଲୁନ ଖାଇବ ଦେଇକି ଶୋଇବ। ଗ୍ୟାଲୋରୀ ଗ୍ୟାଲୋରୀ ଉଠ ଆସୁନ। ମାନେ ଦେଖିପାରୁଥିବେ ଆମେ ମୋ ରୋଷେଇବାସ ସାରି ତ ଖାଇ ପିଇକି ଶୋଇପଡ଼ିଥିଲି। ଉଠିଲା ବେଳକୁ ମୋ ଅବସ୍ଥା ଏଇଟା ଥଣ୍ଡା ହେଇଯାଇଛି। ଆମେ ଯାଉଛୁ ଏବେ ତାହେଲେ ଖାଇବୁ 4ଟା ବାଜିଲାଣି। ମାମା ଖାଉଛି ପାପା ଖାଉଛି। କିଏ ଖାଉଛନ୍ତି? ମାମା ଖାଉଛନ୍ତି ପାପା ଖାଉଛନ୍ତି ମୁଁ ଖାଉଛନ୍ତି ପାପା ଖାଉଛି ମୁଁ ଖାଉଛି ମାମା ଖାଉଛି।